ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ସୁବାସିତ କରିଛି ମାଳଭୂମିର ମଲ୍ଲି ଆଉ ଜଣେ ପ୍ରତିଭା ଏହି ମାଟିକୁ ସମଗ୍ର ରାଜ୍ୟରେ ଗର୍ବିତ କରାଇଛି ଓଡ଼ିଶାର ଏକମାତ୍ର ଛାତ୍ରୀ ଓ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାସ ବନିତା ଏବେ ଜବାହର ନବୋଦୟ ବିଦ୍ୟାଳୟ ଅନୁପୁର ମଧ୍ୟପ୍ରଦେଶର ଅଧ୍ୟୟନରତ ଏହା ପୂର୍ବରୁ ସେ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରିରେ ଅଧ୍ୟୟନ କରୁଥିଲେ ବିଦ୍ୟାଳୟରେ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି ତେବେ ଭାରତ ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଓ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଥିଲେ ସମଗ୍ର ବିଶ୍ୱରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ଅଭିଯାନରେ ଅନେକ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଓ ହାଇୱେରେ ଥିବା ଟେଲିସ୍କୋପର ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାର ସକ୍ଷମ ହୋଇପାରିଛନ୍ତି ଏହାର ନାମକରଣ ତାଙ୍କ ନାମ ଅନୁସାରେ କରାଯିବ ଏହି ଉଲ୍କାପିଣ୍ଡର ଗତିବିଧିକୁ ବିଶ୍ଳେଷଣ କରି ଆଗାମୀ 6 ବର୍ଷ ମଧ୍ୟରେ ଏହାର ଗତିବିଧି ଜାଣିହେବ ବୋଲି ଜଣାଯାଇଛି ଏଥିପାଇଁ ମହାକାଶ ଗବେଷଣା ସଂସ୍ଥା ଗତ ଜାନୁଆରୀ ମାସରେ ତାଙ୍କୁ ଏକ କଠିନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଏପରି ମହାକାଶ ଗବେଷଣାରେ ସେ ପ୍ରଥମ ଓଡ଼ିଆ ଛାତ୍ରୀ ଭବିଷ୍ୟତରେ ସେ ଜଣେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତ ଭାବେ ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଆମେ କହିପାରିବା ଉଲ୍କାପିଣ୍ଡ ଆବିଷ୍କାର କରିଛନ୍ତି ପୁରା ରାଜ୍ୟରେ ସଫଳତା ଆଣିଛନ୍ତି ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇବାର ପ୍ରଥମ ଓଡ଼ିଆ ଝିଅ ଆମେ କହିପାରିବା ଉଲ୍କାପିଣ୍ଡ ତିଆରି କରିଛନ୍ତି ବା ଆବିଷ୍କାର କରିଛନ୍ତି ଆମେ କହିପାରିବା ନିଶ୍ଚିତ ଭାବରେ ନବରଙ୍ଗପୁରରୁ ଫୁଟିଛନ୍ତି ମଲ୍ଲି ତ ଆପଣମାନଙ୍କୁ କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର।